ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଗତକାଲି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଶଙ୍ଖ ଭବନରେ ଗତକାଲି ସକାଳ 11:30ରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାରୁ ଏହି ଚର୍ଚ୍ଚା ଆହୁରି ଜୋର ଧରିଥିଲା। ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ପ୍ରବେଶକୁ ନେଇ ଏହା ପୂର୍ବରୁ 2 ଥର ପ୍ରସ୍ତୁତି ହୋଇଥିଲା, ହେଲେ ଦଳ ଭିତରେ କିଛି ନେତାଙ୍କ ବିରୋଧ ଯୋଗୁଁ ସେହି ଯୋଜନା ସଫଳ ହୋଇପାରିନଥିଲା। ତେବେ ଏଥର ସ୍ଥିତି ଭିନ୍ନ ଥିବା ଚର୍ଚ୍ଚା ହେଉଛି। ନିକଟରେ ବିଜେଡିର ବରିଷ୍ଠ ନେତା ମନ୍ମଥ ରାଉତରାୟ, ଗଣେଶ୍ୱର ବେହେରା, ଚିନ୍ମୟ ସାହୁ ଏବଂ ମହେଶ୍ୱର ସାହୁ ସୁଜାତାଙ୍କ ସମର୍ଥନରେ ଖୋଲାଖୋଲି ମତ ରଖିଥିଲେ। ତେବେ ଗତକାଲି ନବୀନ ନିବାସରେ ଅନୁଷ୍ଠିତ ବୈଠକ ପରେ ବିଜେଡି ରାଜନୈତିକ ବ୍ୟାପାର କମିଟି ସଦସ୍ୟା ଓ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ସୁଜାତା କାର୍ତ୍ତିକେୟନଙ୍କ ପ୍ରବେଶକୁ ସମର୍ଥନ କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ନେତା ସମ୍ବିତ ରାଉତରାୟ ଏହି ପ୍ରସଙ୍ଗରେ ତେରଛା ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି ସୁଜାତା କାର୍ତ୍ତିକେୟନ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ନୁହନ୍ତି। ପ୍ରଥମେ ସେ ଦଳରେ ଯୋଗ ଦିଅନ୍ତୁ, ତାପରେ ଦଳ ଭିତରର ବାସ୍ତୁ ଦୋଷ ଦେଖାଯିବ ବୋଲି ସେ ବ୍ୟଙ୍ଗାତ୍ମକ ଭାବେ କହିଥିଲେ। ତେବେ ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ପ୍ରବେଶ ଦଳୀୟ ରାଜନୀତିରେ କେଉଁ ନୂଆ ସମୀକରଣ ସୃଷ୍ଟି କରିବ ଏବଂ ଏହାର ପ୍ରଭାବ ଆଗାମୀ ଦିନରେ କିପରି ପଡ଼ିବ ତାହା ଉପରେ ସମସ୍ତଙ୍କର ନଜର ରହିଛି।